ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଏମଏସ୍ ଏକ୍ସେଲର ଗୋଟେ ପ୍ରିଭିଅସ୍ ଇୟର୍ ସ୍କିଲ୍ ଟେଷ୍ଟ କୋଶ୍ଚିନ୍କୁ ସଲ୍ୟୁସନ୍ କରିକି ଦେଖିବା। ଆପଣମାନଙ୍କର ଆଗକୁ ପିଓ ଆଉ ଜୁନିୟର୍ ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ଏକ୍ସାମ୍ ହେବାକୁ ଅଛି, ସେଇ ଏକ୍ସାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଡିଟେଲରେ ସଲ୍ୟୁସନ୍ କରିକି ଦେଖିବା। ତ ଦେଖନ୍ତୁ ଆପଣମାନଙ୍କୁ ଏଠି କୋଶ୍ଚିନ୍ ଦିଆଯାଇଛି, reproduce the following data in the MS Excel sheet with center alignment, bold, grid line, outside border and perform the calculation using formula in MS Excel। तो आपण मानू सेम टाइप रोटे टेबुल क्रिएट करने कहुच्छी जमी डाटा दि जाइए सेमती डाटा गुड़िक एंटर करने कहुच्छे। ता सहित देखु ଆପଣ ମାନଙ୍କୁ ଏଇ ଯେଉଁ ଡାଟା ଗୁଡ଼ିକ ଦିଆଯାଇଛି ତାକୁ ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ କୁହାଯାଇଛି, ବୋଲ୍ଡ କରିବା ପାଇଁ କୁହାଯାଇଛି, ଗ୍ରିଡ୍ ଲାଇନ୍ ଆଉଟସାଇଡ୍ ଦା ବର୍ଡର କୁହାଯାଇଛି, ତା ସହିତ ଫଣ୍ଟ ସାଇଜ 12 ପଏଣ୍ଟ କରିବା ପାଇଁ କୁହାଯାଉଛି, କଲମ ହେଡିଂ ଏଜ୍ ୱେଲ୍ ଏଜ୍ ଟେକ୍ସଟ। ତ ସବୁଯାକ ଆପଣଙ୍କର ଏଇ ଯେଉଁ ଦିଆଯାଇଛି ୟୁନିଟ୍ ଇନକମ୍ ଏକ୍ସପେନ୍ସ ସରପ୍ଲସ୍ ଏଗୁଡ଼ିକ ସବୁଯାକ ଆପଣଙ୍କର 12 ପଏଣ୍ଟ ହେବ, ତା ସହିତ କଲମ ହେଡିଂ ବି ହେବ। ତ ଚାଲନ୍ତୁ ଆମେ ଫାର୍ଷ୍ଟ ଡାଟା ଏଣ୍ଟ୍ରି କରିବା, ତାପରେ ଆମେ ଯାହା ବି ଫର୍ମାଟିଂ ଦେଇଛି ଏଇଟାକୁ ସଲ୍ୟୁସନ୍ କରିକି ଦେଖିବା। ତ ଦେଖନ୍ତୁ ମୁଁ ଆଗରୁ ଡାଟା ଏଣ୍ଟର୍ କରିକି ରଖିଛି, ଡାଇରେକ୍ଟ ଆମେ ଫର୍ମାଟିଂ ଆରମ୍ଭ କରିବା। ତ ଫାର୍ଷ୍ଟ ଏଇଠି ଦେଇଥିଲା ଯେଉଁଟାକି ବୋଲ୍ଡ କରିବା ପାଇଁ, ତ ମୁଁ ବୋଲ୍ଡ କରିଦେଲି। ତ ଆପଣମାନେ ସିଲେକ୍ଟ କରିନେବେ, ବୋଲ୍ଡରେ କ୍ଲିକ୍ କରିନେବେ, ବୋଲ୍ଡ ହେଇଯିବ। ଦେଖନ୍ତୁ ବୋଲ୍ଡ ହେଇଗଲା। ତାପରେ କହିଛି ସେଣ୍ଟର ଆଲାଇନମେଣ୍ଟ କରିବା ପାଇଁ, ତ ଦେଖନ୍ତୁ ଏଇଠି ଅଛି ସେଣ୍ଟର ଆଲାଇନମେଣ୍ଟ, ତ ଆପଣମାନେ ସେଣ୍ଟର ଆଲାଇନମେଣ୍ଟରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଆପଣମାନଙ୍କୁ କହିଛି ଆର ସାଇଜଟା ଫଣ୍ଟ ସାଇଜଟା 16 ହେବା ପାଇଁ, ତ ଆପଣମାନେ 16କୁ ଚେଞ୍ଜ କରିନେବେ। ତ 16କୁ ଚେଞ୍ଜ କଲି। ତାପରେ ଆପଣଙ୍କ ଗ୍ରିଡ୍ ଲାଇନ୍ କହିଛି ଏଇଠି ପୁରା ଟେବୁଲ୍ କରିଦେବେ, ତ ଦେଖନ୍ତୁ ଏଇଠି ଅଛି ଫଣ୍ଟରେ ଟେବୁଲ୍ ଅଲ୍ ବର୍ଡର୍, ତ ଅଲ୍ ବର୍ଡର୍ରେ କ୍ଲିକ୍ କରିନେବେ। ତ ଆପଣଙ୍କର ଏଇଟା ହେଇଗଲା। ତାପରେ ଚାଲନ୍ତୁ ଡିଟେଲ୍ ଆମେ ଏବେ ସଲ୍ୟୁସନ୍ କରିକି ଦେଖିବା। ତ ଦେଖନ୍ତୁ ଏଇଠି କୁହାଯାଇଛି କାଲକୁଲେଟ୍ ଦ ସରପ୍ଲସ୍ ଅଫ୍ ଇନକମ୍ ଓଭର ଏକ୍ସପେନ୍ସ, ତାପରେ ପରସେଣ୍ଟେଜ୍ ଅଫ୍ ସରପ୍ଲସ୍ ଓଭର ଇନକମ୍, ତାପରେ ଦିଆଯାଇଛି ପରସେଣ୍ଟେଜ୍ ଅଫ୍ ସରପ୍ଲସ୍ ଓଭର ଏକ୍ସପେଣ୍ଡିଚର। ତ ଏଇଠି ଯେଉଁ ତିନିଟା ଯାକ ବାହାର କରିବା ପାଇଁ ଦିଆଯାଇଛି, ଏଇଟା ଆମେ ତିନିଟା ଯାକ ବାହାର କରିବା। ତ ଦେଖନ୍ତୁ ଏଇଠି ଦିଆଯାଇଛି ସରପ୍ଲସ୍ ଅଫ୍ ଇନକମ୍ ଓଭର ଏକ୍ସପେନ୍ସ, ତ ଏଇଠି କୁହାଯାଉଛି ଇନକମ୍ଟା ଏକ୍ସପେନ୍ସରୁ କେତେ ଅଧିକ, ତ ଡାଇରେକ୍ଟ ବାହାର କରିବା, ଇକ୍ୱାଲ୍ ଟୁ ଦେବା। ଆପଣମାନେ ଇନକମ୍ରେ କ୍ଲିକ୍ କରିବେ, ମାଇନସ୍ ସିମ୍ବଲ୍ ଦେବେ, ଏକ୍ସପେନ୍ସରେ କ୍ଲିକ୍ କରିବେ, ଏଣ୍ଟର୍ ଦେବେ। ତ ଏଇଠି ଆପଣଙ୍କର ଭାଲ୍ୟୁଟା ଆସିଗଲା। ତ ସବୁଯାକ ଫିଲ୍ କରିବା ପାଇଁ ଏଇଠି ଡବଲ କ୍ଲିକ୍ କରିନେବେ, ଆପଣଙ୍କର ଅଟୋ ଫିଲ୍ ହେଇଯିବ। ତାପରେ ଦେଖନ୍ତୁ ଏଇଠି ଦେଇଛି ପରସେଣ୍ଟେଜ୍ ଅଫ୍ ସରପ୍ଲସ୍ ଓଭର ଇନକମ୍, ତ ଇନକମ୍ର ପରସେଣ୍ଟେଜ୍ଟା ଆମେ ବାହାର କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ ପରସେଣ୍ଟେଜ୍ଟା କିପରି ବାହାର କରିବା, ତ ଆପଣ ଇକ୍ୱାଲ୍ ଟୁ ଦେବେ, ଏଇଠି ସରପ୍ଲସ୍ ଅଫ୍ ଇନକମ୍ ଓଭର ଏକ୍ସପେନ୍ସରେ କ୍ଲିକ୍ କରିବେ, ତାପରେ ଆପଣ ଡିଭାଇଡ୍ ସିମ୍ବଲ୍ ଦେବେ। ଡିଭାଇଡ୍ ଦେଲା ପରେ ଦେଖନ୍ତୁ ଇନକମ୍ ଉପରେ ପଚାରୁଛି, ତ ଆପଣ B3 ଯେଉଁଟାକି ଆମର ଇନକମ୍ ସେଲ୍ ଅଛି ସେଇଠି କ୍ଲିକ୍ କରିବେ, ତାପରେ ଆପଣ ମଲ୍ଟିପ୍ଲାଏ ସିମ୍ବଲ୍ ଦେବେ, ତାପରେ ଆପଣ 100 ଲେଖିବେ, ତାପରେ ଏଣ୍ଟର୍ ଦେବେ। ତ ଦେଖନ୍ତୁ ଆପଣଙ୍କର ଏବେ ଏଇଟା ଆସିଗଲା। ତ ଦେଖନ୍ତୁ ଏଇଠି ଆପଣଙ୍କର ବହୁତ ଯାକ ଆସୁଛି ଯେଉଁଟାକି ଡେସିମଲ୍ ପରେ ଆମେ ଦୁଇଟା ରଖିବା, ତ ଏଇଠି ଦେଖନ୍ତୁ ଡିକ୍ରିଜିଂ ଅଛି, ତ ଡିକ୍ରିଜିଂରେ କ୍ଲିକ୍ କରିନେବା, ଏଇଠି ଆମର ଦୁଇଟା ହେଇଗଲା। ତ ସବୁଯାକ ଫିଲ୍ଅପ୍ କରିବା ପାଇଁ ଏଇଠି ଆପଣ ଡବଲ କ୍ଲିକ୍ କରିନେବେ, ସବୁଯାକ ଫିଲ୍ ହେଇଯିବ। ତାପରେ ଦେଖନ୍ତୁ ଏଇଠି ପଚାରିଯାଇଛି ପରସେଣ୍ଟେଜ୍ ଅଫ୍ ସରପ୍ଲସ୍ ଓଭର ଏକ୍ସପେଣ୍ଡିଚର, ତ ଏଇଠି ଇନକମ୍ ଉପରେ ଆଣିଲେ ଆମେ ଏବେ ଏକ୍ସପେଣ୍ଡିଚର ଉପରେ ଏଇଠି ଆଣିବା, ତ ସେମ୍ ଆପଣ ଏଇଠି ଇନକମ୍ ଜାଗାରେ ଏକ୍ସପେଣ୍ଡିଚରରେ କ୍ଲିକ୍ କରିବେ, ଇକ୍ୱାଲ୍ ଟୁ ଦେବେ। ଇକ୍ୱାଲ୍ ଟୁ ଦେଲା ପରେ ଏଇଠି ଏକ୍ସପେନ୍ସରେ କ୍ଲିକ୍ କରିବେ, ତାପରେ ଡିଭାଇଡ୍ ସିମ୍ବଲ୍ ଦେବେ, ଏକ୍ସପେନ୍ସରେ କ୍ଲିକ୍ କରିବେ, ମଲ୍ଟିପ୍ଲାଏ ସିମ୍ବଲ୍ ଦେବେ, 100 ଲେଖିବେ,
एंटर देबे तो देखो तो आपन पर एक्सपेंस मध्ये आसी गला एटी मध्ये आपन को डिक्रीज करिया पड़ियो 2 डेसिमल पर्यंत तो 2 डेसिमल पर्यंत क्लिक कर देली मु तापर एटी डबल क्लिक कर देली एटी हो गला तापर देखो तो नेक्स्ट क्वेश्चन कोन आपन पर दिया जाय छी तापर देखो तो दिया जाय छी बिलो द अबव टेबल एमएस एक्सेल इंसर्ट ए कॉलम चार्ट टू डी क्लस्टर कॉलम चार्ट तो गोटे टू डी क्लस्टर कॉलम चार्ट को इंसर्ट कर इनसर्ट करिया पे कह दे छी एई टेबल तले तो एटा को पूरा सिलेक्ट कर देबे आपण सिलेक्ट कर की इनसर्ट को जिबे इनसर्ट रे एटी अछि देखंतु एटी टू डी क्लस्टर चार्ट तो आपण कर एटा अछि टू डी क्लस्टर चार्ट तो आपण कर टेबल तले टू डी क्लस्टर चार्ट इनसर्ट हे गला तापर देखंतु आपनकर एथि कोन कह जाय छी तो तापर देखंतु एथि कह जाय छी सेट द व्यू ऑफ द एमएस एक्सेल शीट एट पेज बैक प्रीव्यू एट पेज लेआउट साइज ए4 ओरिएंटेशन लैंडस्केप मार्जिन टा नेरो तो आपनकर पेज टा ए4 रे सेट करिया पे कह जाय छी ओरिएंटेशन टा लैंडस्केप करिया पे कह जाय छी मार्जिन टा नेरो करिया पे कोहा जाय छी तो देखंतु आमे जेबा पेज लेआउट को मार्जिन टा आपनकर नेरो करिया पे कह जाय छी ओरिएंटेशन टा लैंडस्केप करिया पे कह जाय छी साइज टा ए4 करिया पे कह जाय छी एति की कला परे आपनकर जो प्रिंट ऑप्शन टा माने ए गोटे पेज रे ही सब जक प्रिंट हो बोली से कहो छी तो देखंतु आपनकर एबे आमे देखिबा जोटा की गोटे पेज रे रहू छी की नाही तो देखंतु आपन फाइल को जिबे फाइल पर प्रिंट को जिबे तो देखंतु आपनकर एठी गोटे पेज रे आसी जाऊ छी टेबल आउ आपनकर चार्ट तो एति के थिला आपन मन पई स्किल टेस्ट वीडियो जोटा की एमएस एक्सेल दो नेक्स्ट वीडियो रे पुनी आपन मन पई स्किल टेस्ट क्वेश्चन आनिबी तो जे मानकर भी स्किल टेस्ट किसी प्रॉब्लम रहू छी बा फंडामेंटल सेम ने आपन माने प्रसाद एकेडमी एप्लीकेशन को डाउनलोड कर की सेठी स्किल टेस्ट क्वेश्चन दिया दे छी आपन माने स्किल टेस्ट क्वेश्चन को प्रैक्टिस कर परबे मात्र 150 टका रे आपन माने स्किल टेस्ट पूरा डिटेल पाई परबे तो थैंक यू।